ମୋ ନାଁ ହେଉଛି ପ୍ରଦୀପ କୁମାର ବୁଦ୍ଧମିତ୍ର। ଆମେ ବାହାଳସାହି ପଞ୍ଚାୟତ ଗୋଳାଗାଡ଼ିଆ ଗ୍ରାମରୁ ଆସିଥିଲୁ। ଆଜି ଗ୍ରେଭିଆନ୍ସ ଡେ ଥିଲା ଆଉ ଆମର କଲେକ୍ଟର ମହୋଦୟଙ୍କୁ ଆମର ଅସୁବିଧା ବିଷୟରେ ଜଣାଇବା ପାଇଁ ଆସିଥିଲୁ। ଆମର ଅସୁବିଧା ହେଉଛି ଏହା କି ଆମ ଯୋଉ ଗାଁ ରାସ୍ତା ଦେଇକି ବର୍ତ୍ତମାନ ଜିନ୍ଦଲ, ଡେରେଙ୍ଗ ଜିନ୍ଦଲ କୋଇଲା ନେବାର ବ୍ୟବସ୍ଥା କରୁଛି ଏବଂ ଆମକୁ ନୋଟିସ ଜରିଆରେ ମଧ୍ୟ ଜଣେଇଛି। ତେଣୁ ତାକୁ ବିରୋଧ କରୁଛୁ ଆମେ, କାହିଁକି ନା ସେଇଟା ହଉଛି ଆମର ଗ୍ରାମ୍ୟ ସଡ଼କ ରାସ୍ତା, ଯୋଉଟା କି ଆମର ସ୍କୁଲ ଛୁଆ, କଲେଜ ଛୁଆ ମାନେ ସମସ୍ତେ ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆଉ ରାସ୍ତା ବହୁତ ଅଣଓସାରିଆ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ଘର ଅଛି, ବାସ୍ ମାନେ ଘର ଦ୍ୱାର କରିକି ଲୋକମାନେ ରହୁଛନ୍ତି। ଛୁଆମାନେ ବି ବେଳେ ବେଳେ ସେ ରାସ୍ତାରେ ଆସିକି ଖେଳୁଛନ୍ତି ଆଉ ଲୋକମାନେ ୱାକିଂ ମଧ୍ୟ ସେ ରାସ୍ତାରେ ଯେତେବେଳେ ଚଲାବୁଲା ସକାଳରେ ମଧ୍ୟ କରୁଛନ୍ତି। ପୁରା ଛୋଟ ଅଣଓସାରିଆ ରାସ୍ତା। ସେଇ ରାସ୍ତା ଦେଇକି ଯଦି ଯିବ ଟ୍ରକ, ତାହେଲେ ସେଠି ଲୋକ ରହିପାରିବେ ନାହିଁ, ମାନେ ବସ୍ତି ସେଠି ରହିପାରିବେ ନାହିଁ। ରହିଲେ ମଧ୍ୟ ସେମାନେ ସବୁ ରୋଗକ୍ରାନ୍ତ ହେଇକି ସବୁ ମରିଯିବେ। ତେଣୁ ଆମର ବିରୋଧ କରିବାର ଉଦ୍ଦେଶ୍ୟ ହଉଛି ଯେ ଯଦି ତାଙ୍କର କୋଇଲା ନେବାର ଅଛି, ଦେଶର ଉନ୍ନତିରେ ଆମେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନୁ। ଯଦି ତାଙ୍କର କୋଇଲା ନେବାର ଅଛି, ସେମାନେ ନିଜେ ଅଲଗା ଟ୍ରାନ୍ସପୋର୍ଟିଂ ରୁଟ କରିକି ତାଙ୍କର କୋଇଲା ନିଅନ୍ତୁ। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ବି ଘର ଖଣ୍ଡେ କରୁଛୁ, ପ୍ରଥମେ ରାସ୍ତା ବାହାର କରୁଛୁ, ତାପରେ ଘର ଖଣ୍ଡେ କରୁଛୁ। କିନ୍ତୁ ସେ ତାଙ୍କର କୋଇଲା ଖୋଳି ଦେଲେ, କୋଇଲା ନେବା ପାଇଁ ରାସ୍ତା ନାହିଁ, ତ ବାଧ୍ୟ ହେଇକି ଯୋଉଠି ଜନବସ୍ତି ଅଛି ସେଇ ରାସ୍ତା ଦେଇକି ନେବାକୁ ସେମାନେ ପ୍ରୟାସ କରୁଛନ୍ତି। ତେଣୁ ଏଇଟାକୁ ଆମେ ବିରୋଧ କରିବା ପାଇଁ ଆଜି ଆସିଛୁ ଏବଂ ଜଣେଇଛୁ ଆମର ପ୍ରଶାସନକୁ। ପ୍ରଶାସନ ଯାହା କହିବେ, ସେ ଅନୁସାରେ ଆମେ ଆଗକୁ ଆମର ନିଷ୍ପତ୍ତି ନେବୁ।